ଦୁଇଶହତମ ବରଗଡ଼ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଏ ମଞ୍ଚକୁ ଉଷ୍ଣ କରିଦେବା ପାଇଁ ତଥା ଆପଣମାନଙ୍କର ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ପାଇକମାନଙ୍କୁ ମଞ୍ଚ ନିମନ୍ତ୍ରଣ କରିବା ଦ୍ୱିତୀୟ ସନ୍ଧ୍ୟାରେ ବରଗଡ଼ ପାଇକ ଆଖଡ଼ା ସମସ୍ତ କଳାକାରମାନଙ୍କୁ ତାଙ୍କୁ ନେତୃତ୍ୱ ନେଉଛନ୍ତି ନବକିଶୋର ସିଂ ନିବେଦନ କରିବ ସେ ମହୋଦୟଙ୍କୁ ତାଙ୍କର ସମସ୍ତ କଳାକାରମାନଙ୍କ ସହିତ ପାଇକ ଆଖଡ଼ା ପ୍ରଦର୍ଶନ କରିବା ପାଇଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ପାଇକ ବହୁତ ଭଲ ସଫଳ ଅଛନ୍ତି 30 ଟଙ୍କାରେ ପିଲାଙ୍କ ଜାଣିଥିବା